ତୁମେ ଫଳ ଦୋକାନ କରିଛ? ହଁ। କ'ଣ କ'ଣ ଅଛି ଫଳ? ଅଙ୍ଗୁର, ଆପେଲ, ବେଦନା, ଆପେଲ, କମଳା। ଓହୋ, ସବୁ ବେଦନାଟା କ'ଣ କାଟିକି ରଖିଛ? କେତେ ଲାଲ ହେଇଛି ଦେଖିବା ପାଇଁ ଦେଖେଇଲ। ହଁ, ଦେଖେଇଲ, କେତେ ଲାଲ ହେଇଛି। ଓହୋ, ପୁରା ଲାଲି ନାଇଁ? ହଁ। କେତେ ଟଙ୍କା ଲେଖା? 6। 6 ଟଙ୍କା? ହଁ, ଅଙ୍ଗୁର, ଅଙ୍ଗୁର 5 ଟଙ୍କା। ଅଙ୍ଗୁର 5 ଟଙ୍କା? ହଁ, ଆଉ ଏ ଆପେଲ 6 ଟଙ୍କା। ବେଦନା 7 ଟଙ୍କା। ଓ। ଆଉ କମଳା 8 ଟଙ୍କା। ହଉ, ଏ ନୂଆ ଫଳ ଦୋକାନଟା କରିଛ? ନା, ପୁରୁଣା। ପୁରୁଣାଟା। ହଉ, ଫଳ ସବୁ କେଉଁଠୁ ଆଣୁଛ? ସେଇ ଦୋକାନରେ। ସେ ଦୋକାନରୁ ଆଣିକି ତୁମେ ତୁମର ଗୋଟେ ବିଜନେସ୍ କରିଛ? ହଁ। ସେଇ ଦୋକାନରେ ଆଣିକି ବନେଇଛି ଦୋକାନ। ହଉ, ମିଠା ଅଙ୍ଗୁର, ମିଠା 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 ଅଙ୍ଗୁର ନା ଖଟା ଅଙ୍ଗୁର? ଖଟା। ଦେଖି, ଗୋଟେ ଖାଇକି ଦେଖିଲ, ତୁମେ ନିଜେ ଖାଇକି ଦେଖ। ଖଟା ନିଜ ବାଡ଼ିର? ଚାଷ କାଞ୍ଚି ସବୁ। ଗଛ ସବୁ କିଏ ଲଗାଉଛନ୍ତି? ମୁଁ ପରା। କରିଛ ବିକ୍ରି କରିବା ପାଇଁ ନା ସବୁ ନିଜେ ଖାଇବା ପାଇଁ? ଖାଇବା। ତୁମ ବିକ୍ରି ପାଇଁ? କେମିତି ଲାଗୁଛି ଦେଖିବ। ଆଉ ତୁମେ ଟେଷ୍ଟ କରିକି ଲୋକକୁ ଦଉଛ ନାଇଁ? ଓହୋ। ମୁଁ ସେଇଭଳିଆ ମୁଁ ଖାଲି ଦିଏନି। ପଇସା ନିଅ? ପଇସା ପୁରା 10 ଟଙ୍କା, 10 ଟଙ୍କା, 7 ଟଙ୍କା, 8 ଟଙ୍କା, ଏତେ ଏତେ 5 ଟଙ୍କା। ଏତେ କଣ ଟଙ୍କା, ଏତେ 6 ଟଙ୍କା, 7 ଟଙ୍କା, ଏତେ 7, ଏତେ 8 ଟଙ୍କା, ଏତେ 9 ଟଙ୍କା। 90 ଟଙ୍କା। ସେଇପାଇଁ ସବୁ ପଇସା ସେ 5 ଟଙ୍କା ଗୋଟେ 4 ଟଙ୍କା ଦବ। ବିକ୍ରି କରୁଛ ନା ଖାଲି ଖାଉଛ? 4 ଟଙ୍କା ସବୁ ଖାଉ, ମତେ ଦିଅ। ଯେତେବେଳେ ଭୋକ ନାଗୁଛି ଏଇଠି ଖାଇ ଦଉଛ? ନା, ଯେତେବେଳେ ଭୋକ ଲାଗୁ ମୁଁ ଟେଷ୍ଟ କରିକି ଦଉଛି। ଟେଷ୍ଟ କରୁଛି ମୁଁ, କେମିତି ଲାଗୁଛି। ଓହୋ, ତାଙ୍କୁ କୁହ ଯେ ତୁମେ ନୂଆ ଦୋକାନ ଖୋଲିଛ, ଆସ କିଣିକି ନେଇକି ଯିବ ବୋଲି କୁହ। ଡାକୁଛି, ଆସୁନାହାନ୍ତି। ଶୁଣ, ତୁମେ କୁହ, ସାଙ୍ଗମାନେ, ମୁଁ ଫଳ ଦୋକାନ କରିଛି, ଆସ ଫଳ ନେଇକି ଯିବ କୁହ। ମୁଁ ବିକା ଦୋକାନ, ମୁଁ ଆଉ ଖାଲି ବିକିନି, ଖାଲି ଟେଷ୍ଟ କରିକି ଦେମି ଏଇ ଦୋକାନରେ। ଓ, ତୁମେ କହିକି ଭଲ। ତୁମେ କହିକି ବିକ୍ରି କରନି? ନା। ଯିଏ ତାର ଆଇଲା, କିଣିଲା କିଣିଲା, ନ କିଣିଲା ନାହିଁ। ତୁମ ଜିନିଷ ପୁରା ଝାକାସ ଜିନିଷ ନାଇଁ? ଖାଲି ନମ୍ବର ୱାନ୍ ଜିନିଷ। ମୋର ବସ୍ତା ନାହିଁ। ତୁମର ଏକ ନମ୍ବର ଜିନିଷ, ତେଣୁ କାହାରିକି କହିବାର ନାହିଁ। କହିବିନି। ନିହାତି ମୁଁ କହିବିନି। ଯଦି 5 ବସ୍ତା ହବ ମୁଁ କହିବିନି। ଯଦି 6 ହବ କହିବି। 5ରେ 0 ଯଦି ହବ କହିବିନି, ହେଲା? 6ରେ 0 ଯଦି ହବ କହିବି। ହଉ ହଉ।